ହକିର ଚାକଚକ୍ୟରେ ଓଲିର ଜୟ ଜୟକାର। ଭବ୍ୟ ହକି ତା ଭିତରେ ଓଲିର ଜୟ ଜୟକାର। ଭୁବନେଶ୍ୱର ରାଉଲକେଲା ରାଜ୍ୟର ସବୁ ଜିଲ୍ଲାରେ ହକି ଟ୍ରଫି ସହ ଓଲିକୁ ବି ଫୁଲମାଳ। ହକି ଓଡ଼ିଶାର ପରିଚୟ, ଓଲି ବି ଓଡ଼ିଶା ମୁକୁଟର କୋହିନୂର ହୀରା। ଓଲିକୁ ସମ୍ମାନ ଜରୁରୀ। ସାରା ଦୁନିଆରେ ଓଲି ମାନେ ଅଲିଭ୍ ରିଡ୍ଲେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ହକିର ଜୟ ଜୟକାର ବେଳେ ଓଲିର ବି ଜୟ ଜୟକାର ଜରୁରୀ। ଓଲି ହାତ ମିଳାଉଛି, ଲୋକଙ୍କର ଗେହ୍ଲା ହେଉଛି, ଅପରୂପ ଅଙ୍ଗଭଙ୍ଗୀରେ ମନ ମୋହୁଛି। ଇଏ ମୁଖା ପିନ୍ଧା ଓଲି, କିନ୍ତୁ ସତ ଓଲି କଥା ବୋଧେ ସରକାର ଭୁଲି ଯାଇଛନ୍ତି। ମୁଖା ପିନ୍ଧା ଓଲିକୁ ଦେଖାଇ ପ୍ରଶଂସା ସାଉଁଟୁଛନ୍ତି। ଓଡ଼ିଶାର ନଦୀ ମୁହାଣରେ ଓଲିକୁ ମରଣ ମୁହଁକୁ ଛାଡ଼ି ଦେଇଛନ୍ତି। ଗହିରମଥା ମୁହାଣ, ଦେବୀ ମୁହାଣ, ଋଷିକୁଲ୍ୟା ମୁହାଣ ସବୁଠାରେ ସମାନ ଚିତ୍ର। ଓଲିର ଜୟ ଜୟକାର ଭିତରେ ଅଲିଭ୍ ରିଡ୍ଲେ ଓ ବନ୍ୟପ୍ରାଣୀ ପ୍ରେମୀଙ୍କ ଓଲି ଆଖିର ଦୁଃଖର କଥା। ପ୍ରଶାନ୍ତ ମହାସାଗର, ଭାରତ ମହାସାଗରରୁ ଓଲି ଆସନ୍ତି ଓଡ଼ିଶାକୁ। ଓଡ଼ିଶାର ସମୁଦ୍ର ନଦୀ ମୁହାଣ ଓଲି ପ୍ରେମୀ ଯୁଗଳଙ୍କ ଅନନ୍ତ ପ୍ରେମର ନିଦର୍ଶନକୁ ମନ ଭରି ଉପଭୋଗ କରୁଛି। ସମୂହ ଅଣ୍ଡାଦାନର ମନୋରମ ଚିତ୍ରକୁ ବିଶ୍ୱରେ ଦେଖାଇ ପ୍ରଶଂସା ସାଉଁଟୁଛନ୍ତି। ପ୍ରକୃତିର ଅନବଦ୍ୟ ଅବଦାନକୁ ନେଇ ବିଜ୍ଞାପନରେ ଗର୍ବ କରୁଛନ୍ତି। ମାତ୍ର ଏ କ'ଣ ଘଟୁଛି? ଦେବୀ ଗହିରମଥା ଋଷିକୁଲ୍ୟା ମୁହାଣରେ ପ୍ରତିବର୍ଷ ହଜାର ହଜାର ଓଲିଙ୍କ ଜୀବନ ଯାଉଛି। ସବୁଠୁ ବେଶୀ ମୃତ୍ୟୁ ହେଇଛି ଦେବୀ ମୁହାଣରେ। ହାଇକୋର୍ଟ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ହକିର ଚାକଚକ୍ୟରେ ମୁଖା ପିନ୍ଧା ଓଲିର ଜୟ ଜୟକାର ଭିତରେ ସତ ଅଲିଭ୍ ରିଡ୍ଲେ କାନ୍ଦୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।